ଏହି ବଲ୍ ଦୁଇଟିକୁ କେନ୍ଦ୍ରାପସାରି କରିବା ପାଇଁ ଆମେ ଦରକାର କରିବା ଧାତବ ରିଙ୍ଗ, ଦୁଇଟି ପ୍ଲାଷ୍ଟିକ୍ ବଲ୍, ରବର ଖଣ୍ଡ, ଅଠା, ସୂତା। ପ୍ରଥମେ ପ୍ଲାଷ୍ଟିକ୍ ବଲ୍ ଦୁଇଟିରେ କଣା କର, ଯେପରି ତାହା ବଲ୍କୁ ଭେଦ କରି ଆରପଟେ ବାହାରିବ। ରବରରେ ଗୋଟିଏ ମୁନିଆ ସ୍ପୋକ୍କୁ ଭର୍ତ୍ତି କର। ରିଙ୍ଗ ମଧ୍ୟରେ ବଲ୍ ଦୁଇଟିକୁ ଭର୍ତ୍ତି କର। ବର୍ତ୍ତମାନ ରିଙ୍ଗର ଦୁଇଟି ମୁଣ୍ଡକୁ ରବର ମଧ୍ୟରେ ଭର୍ତ୍ତି କର ଓ ଯୋଡ଼ା ଜାଗାରେ ଅଠା ଭଲ ଭାବରେ ଦିଅ। ସ୍ପୋକ୍କୁ ରିଙ୍ଗର ବ୍ୟାସରେ ନେଇ ରିଙ୍ଗ ସହ ଭଲ ଭାବରେ ସୂତା ଦ୍ୱାରା ବାନ୍ଧିଦିଅ। ଓ ଅଠା ଭଲ ଭାବରେ ଦେଇଦିଅ। ସ୍ପୋକ୍କୁ ଟେବୁଲରେ ରଖି ରିଙ୍ଗକୁ ଜୋରରେ ଘୁରାଇଲେ ଦେଖିବ ବଲ୍ ଦୁଇଟି ରିଙ୍ଗର ବ୍ୟାସରେ ସ୍ଥିର ହୋଇ ବୁଲୁଛି।